ସୁଭଦ୍ରା ଯୋଜନାରେ 2000 ଆବେଦନ ହୋଇଛି ରିଜେକ୍ଟ। ଯଦି ଆପଣ ଏହି ଭୁଲ କରିଛନ୍ତି ତେବେ ଆପଣଙ୍କର ବି ରିଜେକ୍ଟ ହୋଇପାରେ ସୁଭଦ୍ରା ଟଙ୍କା। ତେବେ କେହି ପ୍ରଥମେ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କର ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଚଢ଼ି ନାହିଁ ଏବଂ କେହି ଶେଷରେ ଆପ୍ଲାଏ କରିଥିଲେ ବି ତାଙ୍କ ଆକାଉଣ୍ଟକୁ ପ୍ରଥମେ ଟଙ୍କା ଚଢ଼ିଯାଇଛି। ତେବେ ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ ଆପଣଙ୍କ 2000 ରିଜେକ୍ଟ ଭିତରେ ଆପଣଙ୍କ ନାଁ ଆସିଛି କି ନାହିଁ। ଆସିଛି ସୁଭଦ୍ରା ଟଙ୍କା। ତେବେ 2000 ମହିଳାଙ୍କ ଆବେଦନ ଖାରଜ ହୋଇଥିବା କହିଲେ ପ୍ରଭାତୀ ପରିଡ଼ା। ଆକାଉଣ୍ଟ ସଠିକ୍ ନଥିବାରୁ ଆବେଦନ ରିଜେକ୍ଟ ହୋଇଛି। 100% ଆବେଦନ କ୍ଲିୟର ହୋଇଛି, ଆଉ ପେଣ୍ଡିଂ ନାହିଁ। କିନ୍ତୁ ମାତ୍ର 2000 ଆକାଉଣ୍ଟ ଭୁଲ ଭଟକା ଯୋଗୁଁ ରିଜେକ୍ଟ ହୋଇଯାଇଛି। ଯେଉଁମାନେ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରିନାହାନ୍ତି ସେହିମାନଙ୍କର ଆକାଉଣ୍ଟ ରିଜେକ୍ଟ ହୋଇପାରେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ନିଜ ଜନ୍ମଦିନରେ ଓଡ଼ିଶାରେ ମହିଳାମାନଙ୍କୁ ବଡ଼ ଭେଟି ପ୍ରଦାନ କରିଛନ୍ତି ପିଏମ୍। ଏହି ଅବସରରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆଜି ଓଡ଼ିଶାରେ 25,11,000 ହିତାଧିକାରୀଙ୍କ ଟଙ୍କା ଯାଇଛି, ଯାହା ସମ୍ପୂର୍ଣ୍ଣ ଯାଇନାହିଁ। ତେବେ ଅଧିକ ଆବେଦନକାରୀ ଥିଲେ ମଧ୍ୟ ମାତ୍ର 30% ଆବେଦନକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। 17 ତାରିଖରେ ଯେଉଁ ଟଙ୍କା ପ୍ରଦାନ କରାଯାଇଛି ସେଥିପ୍ରତି ସୁଭଦ୍ରା ମହିଳାମାନେ ଖୁସି ନାହାନ୍ତି। କାରଣ ଯାହା ଆକାଉଣ୍ଟକୁ ଟଙ୍କା ଆସିନାହିଁ ସେମାନେ ବାରମ୍ବାର ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି, ସେମାନଙ୍କର ଟଙ୍କା ଆସିପାରି ନାହିଁ। ସୁଭଦ୍ରା ପାଇଁ ରବିବାର ପ୍ରଥମେ ପରୀକ୍ଷାମୂଳକ ଭାବରେ 1 ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଥିଲା ସେମାନଙ୍କର ବି ଟଙ୍କା ଯାଇନି। କିନ୍ତୁ ଯାହାର ଆକାଉଣ୍ଟକୁ ଟଙ୍କା ଯାଇଛି ସେମାନଙ୍କର ଆସିଯାଇଛି ଟଙ୍କା। ତେବେ ସୁଭଦ୍ରା ଯୋଜନା ଭିତରେ ଆସୁଛି ବଡ଼ ଅପଡେଟ୍। ରିଜେକ୍ଟ ହୋଇଛି ବହୁତ ମହିଳାଙ୍କ ସୁଭଦ୍ରା ଯୋଜନା କାର୍ଡ଼। ସୁଭଦ୍ରା ପାଇଁ 17 ତାରିଖରେ ନରେନ୍ଦ୍ର ମୋଦି ଯେଉଁ ବଡ଼ ଆୟୋଜନ କରିଥିଲେ ସେଥିରେ ସମସ୍ତଙ୍କୁ ଟଙ୍କା ଦିଆଯାଇନାହିଁ। କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା ମିଳିଯିବା କଥାଟା ବିଜେପି ପୂର୍ବରୁ କହିଥିଲା। 17 ତାରିଖରେ ଆବେଦନ ପରେ ସେମାନେ ଟଙ୍କା ସ୍ପଷ୍ଟ କରିଥିଲେ ଯେ ସୁଭଦ୍ରାରେ ମହିଳାମାନଙ୍କୁ ଟଙ୍କା ଯିବ। କିନ୍ତୁ ପ୍ରଥମେ ଟ୍ରାଏଲ୍ ରନ୍ ଭାବେ 1 ଟଙ୍କା ଲେଖାଏଁ ପଠାଇଥିଲେ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ କୌଣସି ବଡ଼ ଅପଡେଟ୍ ଆସିନାହିଁ ବୋଲି ଏପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା କହୁଛନ୍ତି।